କ'ଣ କହିଲ ଆମ୍ବ ଖାଇଲେ କେମିତି ଦିଶିବ? ଆମ୍ବ ଭଳିଆ ଶୁଣ ନାଇଁ ଟାକୁଆରେ ଟିକେ ଲୁଣ ଆଉ ଟିକେ ଲଙ୍କା ଖାଲି ଟିକେ ମେଥି ଦେବ ତା ଟିକେ କରିଦେବ ସିଏ ଭାରି ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳୁ ସକାଳୁ କାମ ପୁଣି ଆରମ୍ଭ। ନନା ଶୋଇଛନ୍ତି, ବାକି ମୁଁ ଉଠିକି ଗାଧୁଆ ପାଧୁଆ ସାରି ସାରିଲିଣି। ମୋର ବୋଉ ଆସିଲା ପରଠୁ ଠାକୁର ପୂଜା କାମଟା ବୋଉ ନେଇଯାଇଛି, ତ ମୋର ଅଲଗା କାମ। ବୋଉ ଯେହେତୁ ଘରଠି ବି ଠାକୁର ପୂଜା କରେ, ସେ କହିଲା କି ତୁ ତୋର ଅଲଗା କାମ କର, ମୁଁ ମୋର ଠାକୁର ପୂଜା କରିଦେବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଗଛରେ କେତେ ମୋର ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବୋଉ ଅଧା ନେଇଯାଇଛି ଫୁଲ, ଆଉ ବାକି ଅଧା ନେବ। ସେ ତା'ର ଗାଧୁଆ ପାଧୁଆ ବି ସାରି ସାରିଲାଣି, ଠାକୁର ପୂଜା କରିବ। ତ ସେ ସକାଳୁ ଉଠିକି ଯୋଗ ଭୋଗ ଟିକେ କରେ, ତା କାମ ସାରିକି ସେ ଠାକୁର ପୂଜା କାମ ସାରିକି ଆସିକି ଚା ଜଳଖିଆ ଟିକେ ଖାଏ। ତ ମୁଁ ମୋର ବି ଚାଲିଲି, ତା କାମ ସରିଲା ଭିତରେ ମୋ କାମ ସାରି ଦେଇଥିବି। ଚା ଏଠି ବସାଇ ଦେଇଛି, ନନା ଉଠିଗଲେଣି। ତ ଆଜି ଟିକେ ଭେଜିଟେବୁଲ୍ ଉପମା ବନେଇବି, ଯେହେତୁ ଟିକେ ଥିଲା ସବୁ ଭେଜିଟେବୁଲ୍। ତ ଭେଜିଟେବୁଲ୍ ଉପମାରେ ଆଜି ସିମେଇ ଉପମା ମୋତେ ବହୁତ ଭଲ ଲାଗେ, ତ ସିମେଇ ଅଳ୍ପ ଥିଲା ଯେହେତୁ ସିମେଇ ସୁଜି ମିଶାଇକି ଉପମା ବନେଇଦେବି ଭାବିଲି। ତ ଏଠି ଟିକେ ଫୁଟଣ ପକାଇକି ପିଆଜ ଦେଇକି ବାକି ସବୁ ଭେଜିଟେବୁଲ୍ ପକାଇକି ଟିକେ ଉପମା ବନା ହେବ। ତ ସାଙ୍ଗମାନେ, ମୋତେ ଏତେ ଭଲସେ ବି ବ୍ଲଗ୍ ବନେଇ ଆସେନି, ତ ମୁଁ ନୂଆ ନୂଆ ଯେହେତୁ ବନାଉଛି, କିଛି ବି ଭୁଲ ହେଲେ ମୋତେ ମାଫ କରିବେ। ପାଣିଟା ଫୁଟିଗଲା ପରେ ଆଗ ଆମେ ସିମେଇ ପକାଇଦେବା। ସିମେଇଟା ଫୁଟିଗଲା ପରେ ଭଲସେ ନରମ ହୋଇଗଲା ପରେ ତାପରେ ସୁଜି ପକାଇ ଘାଣ୍ଟି ଦେବା। ଫାର୍ଷ୍ଟ ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲକି ଘାଣ୍ଟି ଦେବା, ତାପରେ ଲୋ ଫ୍ଲେମ୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା ସେମିତି। ତାପରେ 2 ମିନିଟ୍ ପରେ ତାକୁ ଆଉ ଟିକେ ଘାଣ୍ଟି ଦେବା, ତ ସୁଜିଟା ବଢ଼ିଆ ସେ ଫୁଲିଯିବ, ନାହିଁ ତ ସୁଜିଟା କଞ୍ଚା କଞ୍ଚା ଲାଗିବ। ଆମେ ତ ପର୍ଯ୍ୟନ୍ତ ଜଳଖିଆ ଖାଇନେ, ନା ଉପମାଟା ହେଉଛି, ଜଳଖିଆ ଟିକେ ଖାଇଦେବା, କାମ ଆରମ୍ଭ କରିବା ଆଉ ନା। ଆମର ଓଡ଼ିଆ ଖାଇବା ଆଉ ଭାରି ବଢ଼ିଆ ଆଉ। ଏଠି ଉପମା ପୁରା ମୋର ରେଡ଼ି ହୋଇଗଲା, ନନା ବୋଉଙ୍କୁ ବି ଦେଇଦେଲି, ମୁଁ ବି ଟିକେ ବ୍ରେକଫାଷ୍ଟ କରିଦେଲି। ତାପରେ ଆମର ଲଞ୍ଚ ପ୍ରୋଗ୍ରାମ୍ ପୁଣି ଆରମ୍ଭ ହେବ। ତ ଆମେ ମା ଝିଅ ପୁଣି ଆସିଗଲୁ। ଆଜି କ'ଣ ରୋଷେଇ ହେବ କହିଲୁ ଟିକେ? ଏ ପୋହଳା ମାଛ ତରକାରୀ ହୁଏ। ପୋହଳା ମାଛ ସୋରିଷ ବଟା ଦେଇକି, ସୋରିଷ ବଟା ଦେଇକି ବଢ଼ିଆ ତରକାରୀ। ସମସ୍ତେ ତ ଜାଣିଥିବେ ଆମ ଓଡ଼ିଆର ପୋହଳା ମାଛ ତରକାରୀ କେମିତି ହୁଏ, ତ ଆମେ ଟିକେ ବନେଇଦେବା ଆଉ। ତ ନନା ଯାଇଥିଲେ ମାଛ ଆଣିଲେ, ବାକି ଆମ୍ବ ଆଣିଲେ। ନନାଙ୍କର ଆମର ଆମ୍ବ ଏତେ ପସନ୍ଦ ଯେ ମାର୍କେଟରେ ଆମ୍ବ ଶେଷ ହେଲା ପର୍ଯ୍ୟନ୍ତ ସେ ଘରକୁ ଆଣୁଥିବେ। ତ ଏଇଟା ତ ସିଜନ୍ ଆରମ୍ଭ ଜାଣିକି, ତ ଏଇଠି କ'ଣ ଗୋଟେ ଦଶହରୀ ଆମ୍ବ ଆଣିଛନ୍ତି, ଆଉ କଲିମି ଆମ୍ବ ଆଣିଛନ୍ତି, ଆଉ ଟିକେ ଗୁଡ଼ ତାଙ୍କୁ କହିଥିଲି କଞ୍ଚା ଆମ୍ବ ଆଣିଥିଲି ଆଚାର ପାଇଁ, ତାକୁ ବି ଆଣିଦେଇଛନ୍ତି। ତ ତରକାରୀ ପାଇଁ ଏଠି ଆମର ଟିକେ ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ସବୁ ଦେଇକି ଟିକେ ବତୁରେଇକି ତାକୁ ବାଟିକି ରଖିଦେବା। ତ ଏଠି ଆମର ତେଲ ପୁରା ବଢ଼ିଆ ସେ ଗରମ ହୋଇଗଲା, ମାଛ ପକାଇଦେବା, ପୁରା କଡ଼ା କରିକି ଭାଜିଦେବା ତାକୁ। ପୋହଳା ମାଛଟା ଏତେ ଟେଷ୍ଟ ଲାଗେ ଯେ ଆପଣ ତାକୁ ପଖାଳରେ ଖାଆନ୍ତୁ, ଭଜା ଆଉ କି ସୋରିଷ ବଟା ଦେଇ କରନ୍ତୁ, ଯେମିତି ବି କରନ୍ତୁ ଟେଷ୍ଟ ଲାଗେ। ଏଠି ସବୁ ମାଛ ଆମର ଭଜା ହୋଇଗଲା। ତରକାରୀ ପାଇଁ ମୁଁ ଟିକେ ପିଆଜ କଟା ଦେଇଦେଲି, ବାକି ଆଉ ଟିକେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରେଟ୍ କରିକି ବି ଟିକେ ଦେଇଦେବା, ପୁରା ବାଟିବାନି। ବାସ୍ ଗ୍ରାଇଣ୍ଡର ଆପଣ ପକାଇକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ପୁରା ବାଟିବେନି। ଦରଦରା ଆମର ଯେମିତି ରଖନ୍ତି ପେଷ୍ଟ ସେମିତି ରଖିକି, ଆମେ ତ ଗ୍ରେଟରରେ ଗ୍ରେଟ୍ କରିଦେବେ, ସେଇଟା ଟେଷ୍ଟ ଟିକେ ଅଲଗା ହେବ। ତ ଏଠି ବଢ଼ିଆ ସେ ପିଆଜ ରସୁଣ ଅଦା ଆମର ହେଇଗଲାଣି। ଆଉ ଏଠି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଟିକେ, ଆଉ ହଳଦୀ ତାକୁ ଟିକେ ପାଣିରେ ବତୁରେଇ ଦେଇଥିଲି, ତାକୁ ଟିକେ ଦେଇଦେଲି। ଆଉ ଏଇଟା ଟିକେ 5 ମିନିଟ୍ କଷି ହେଇଗଲା ପରେ ଟମାଟୋଟା ଦେଇଦେବା ଆମେ। ଟମାଟୋ ପରିମାଣ ଟିକେ ଅଧିକ ଦେବା, ମୁଁ ଏଠି 2ଟା ଟମାଟୋ ଦେଇଛି। ଟମାଟୋ ଟିକେ ଏଥିରେ ଦେଲେ ଟିକେ ବେଶୀ ଭଲ ଲାଗେ। ନାହିଁ ତ ଆପଣ ଯଦି ଆମ୍ବୁଲ ପକାଇବାକୁ ବି ଚାହାନ୍ତି, ଅଳ୍ପ ଟିକେ ଆମ୍ବୁଲ ବି ପକାଇ ପାରିବେ, ଭଲ ଟେଷ୍ଟ, ତା'ର ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ମୋ ଶାଶୁ ସବୁବେଳେ ଆମ୍ବୁଲ ଟିକେ ପକାଇ କରନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ, ମୋର ଆଳୁ ଭାଜିବାକୁ ମନ ନଥିଲା, ଆଳୁ ଭାଜିକି ଦେଲେ ଆହୁରି ଟେଷ୍ଟ ଲାଗିବ। ତ ମୋର ଯେହେତୁ ମନ ନଥିଲା, ମୁଁ ଏଠି କଞ୍ଚା ଆଳୁକୁ ଏଇ ଟାଇମ୍ରେ କଷିଦେବି, ଆରାମସେ କଷି ହେଇଯିବ। ତ ଏମିତି ପିସ୍ କରିକି କାଟିଲେ ସେଇଟା ଟିକେ ଜଲ୍ଦି କଷି ହେଇଯାଏ, ବାକି ଅଲଗା ବଡ଼ ବଡ଼ ପିସ୍ କଲେ ସେଇଟା ଟିକେ ଆଳୁଟା ଭଲସେ ସିଝିବନି। ତ ସେଇଟା ପୁରା କଷି ହେଇଗଲା ପରେ ମସଲାଟା ଆମେ ସୋରିଷ ବଟା ଦେଇଦେବା, କାରଣ ସୋରିଷ ବଟାକୁ ଅଧିକ ସମୟ କଷିବାନି। ସୋରିଷ ବଟାକୁ ଅଧିକ ସମୟ କଷିଲେ ସେଇଟା କେମିତି ପିତା ଟିକେ ଲାଗେ। ତ ସୋରିଷକୁ ଆଗୁଆ ବତୁରେଇକି ବାଟିକି ଅଳ୍ପ ସମୟ ରଖିଲା ପରେ ଆମେ ତାକୁ ୟୁଜ୍ କରିବା, ନାହିଁ ତ ସିଏ ବି ଟିକେ ପିତା ପିତା ଲାଗିବ। ତ ଏଠି ଆମର ପୁରା ତରକାରୀ ରେଡ଼ି ହେଇଗଲାଣି। ଏଇଟା ପାଣିଟା ଟିକେ ଫୁଟିଗଲା, ଆଉ ସବୁବେଳେ ଗରମ ପାଣି ରଖିଥିବେ ଦେବେ, କେବେ ହେଲେ ବି ତରକାରୀରେ ଥଣ୍ଡା ପାଣି ଦେବେନି, ନହେଲେ ତା ଟେଷ୍ଟଟା ଅଲଗା ଆସିବ, ଆଉ ଗରମ ପାଣି ଦେଲେ ତା ଟେଷ୍ଟଟା ଅଲଗା ଆସିବ।
तो ये सब माछ बाछ पकईकि रेडी होगला माछटा 5 मिनिट फुटला पर धनिया पत्र देकी तादेह आउ किछि भी गरम मसला वगैरह देबेनी नाई तो सोरिषर बास्नाटा रही तो धनिया देकी ताको एबे ओल्हे देली आउ एबे टिके पोटल चिप्स करदेवी पोटल जेहेतु नना हमर एते पसंद नुह तो पोटल सब मंजी बाहर कर देछि तांको दांतरे लागी जाए बोली सब मंजी बाहर कर देकी तादेह लंका गुंड हळदी गुंड टिके मीट मसला आउ हमर कॉर्नफ्लोर देकी ताको टिके भाजीदेवी आउ एथिरे धळा राशि जो आमर आसे सेटा को भी टिके पकेकी भाजीदेवे मोर मु पछरे पकेली सेटा को शूट कर पानी तो ये आमर पूरा लंच रेडी आउ तरकारीटा सांग मैंने बहुत ही बढ़िया टेस्ट होता तो मोर तरकारी सरला पर आग लंच कर दी तापर नना बो लंच करी मत बहुत भूख लगी ना मुझे तो खाई तो काटलु कहीं मुझे खाई सारे टेस्ट कर जे तू कह जे आज तरकारी केमती लगिला तते ତରକାରୀ ବଢ଼ିଆ ଲାଗିଲା। तू तो झील बोली कहू ना माने ନା ନା ମୋ ଝିଅ ବୋଲି ଯାହାଟା ଭଲ ଲାଗେ ତାର ପୋହଳା ମାଛ ଟିକେ ଭଲ ଲାଗେ ପୋହଳା ମାଛଟା ଭଲ ମାଛ। ताले मु रोसे भल करे तो आइंस रोसेटा भल करे ना साधाटा ସବୁଟା ଭଲ सब भल करे लोक भाई ना मिछरटा कि कहूँ झील ना ନା ନା ମିଛ ମାନେ କଲେ ଖାଇବେନି ଜାଣିବେନି। तो लंच फंच सब सारी सारा पर मोर गोटे पार्सल आसाला ताकू मु कहली देखा कौन आसी तो जेहेतु बो आसला तो कहला कि सावित्री तू मगेदे कौन शाढ़ी फाड़ी मगेबार अच्छी मुझे अच्छी टे देखी जी तो मुझे संबलपुरी शाढ़ीटा मगेली बटल ग्रीन रे रेड कलर और बहुत ही सुंदर कपड़ा और बहुत सुंदर कलर आसला तो देखो केते सुंदर है। तो आज ब्लॉग को ये रखुची जदि आपण मानक मो ब्लॉग पसंद आसथिबो ताले लाइक शेयर सब्सक्राइब करने को जमा भी भूलिबेनी। रहुची जय जगन्नाथ।